ଅପରାଧ ବଢି ବଢି ଚାଲିଛି ଯେଉଁ ସମୟରେ ଏମାନେ ବିରୋଧୀ ଦଳରେ ଥିଲେ ଏଇ କଥା କହିକିରି ଶାସକ ଦଳ ବିଜୁ ଜନତା ଦଳକୁ ସେମାନେ ବାରମ୍ବାର ବିରୋଧ କରୁଥିଲେ ନିକଟରେ ଶ୍ୱେତପତ୍ର ପ୍ରକାଶ ପାଇଛି ସେଇ ସରକାର ଏଇ ସରକାର ହିଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ବିଗତ ତିନି ବର୍ଷ ଧରି ଓଡ଼ିଶାରେ ଦୁଷ୍କର୍ମ ଏବଂ ହତ୍ୟା କମିଛି କମିଛି ବଢିନାହିଁ ଏବଂ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଥିଲା ଦେଖାଯାଉଛି ନବେ ଦିନ ଭିତରେ ଓଡ଼ିଶାରେ ଦୁଷ୍କର୍ମ ଏଭଳି ଭାବରେ ବଢୁଛି ଏବଂ ଏଭଳି ଜଘନ୍ୟ ଦୁଷ୍କର୍ମ ଘଟଣା ସବୁ ଘଟୁଛି ଏବଂ ଏ ସରକାର ରେସ୍ପଣ୍ଡ କରୁନାହାନ୍ତି ଯେଭଳି ଭାବରେ ତାଙ୍କର ରେସ୍ପଣ୍ଡ ରହିଛି ତାକୁ ହିଁ ଆମେ ବିରୋଧ କଲୁ ରେମୁଣା ବାଲେଶ୍ୱର ଜିଲ୍ଲା ମୋର ନିଜ ଜିଲ୍ଲା ରେମୁଣାରେ ଯେଉଁ ଘଟଣା ତିନି ଚାରି ଦିନ ପାଞ୍ଚ ଦିନ ତଳେ ଘଟିଛି ଗୋଟେ ନଅ ବର୍ଷର ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି ଏବଂ ସେ ଘଟଣାଟିକୁ ଚପେଇ ଦେବା ପାଇଁ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ନା କି ଏହି ଘଟଣାରେ ସେମାନେ ଯେମିତି ଭାବରେ ଯିବା କଥା ପୀଡ଼ିତାଙ୍କ ପାଖକୁ ସାନ୍ୱନା ଦେବା ପାଇଁ ଯିବା କଥା ପୀଡ଼ିତାଙ୍କ ପାଖକୁ ସରକାରଙ୍କ ତରଫରୁ କ୍ଷତିପୂରଣରେ ଆସି ଦେବା କଥା ସେ କଥା କରିବା ବଦଳରେ କେବଳ ଏକେଇଉଶକୁ ଏରେଷ୍ଟ କରି ବସିଯାଇଛି ଏବଂ ତା ବ୍ୟତୀତ ନାକ୍ତି ଦୋଳରେ ଘଟଣା ଘଟିଛି ଭୁବନେଶ୍ୱରରେ ଘଟିଛି ଭଦ୍ରକରେ ଘଟିଛି ଏସବୁ ଉଦାହରଣ ଆମେ ତାଙ୍କୁ ଦେଲୁ ଏବଂ ଜଣେଇ ଦେଲୁ ସରକାରଙ୍କୁ ଆପଣ ଉତ୍ତରଦାୟୀ ହୁଅନ୍ତୁ ଏଭଳି ପୁଲିସର ଯୋଉ ମନୋବଳ ସେମାନେ ନବେ ଦିନ ଭିତରେ କରିଛନ୍ତି ପୁଲିସର ଉଦାସୀନତା ଆମେ ଦେଖୁଛୁ ସରକାରଙ୍କର ଉଦାସୀନତା ଆମେ ଦେଖୁଛୁ କେବଳ ରଙ୍ଗ ପରିବର୍ତ୍ତନ ଆଉ ନାମ ପରିବର୍ତ୍ତନରେ ସରକାର ଚାଲିଛି কিন্তু যে অসল ঘটনাৰে তাৰ ৰেস্প কথা কৰোঁ বিৰোধ কলো চৰকাৰ সচেতন কলু আৰু আগামী দিনতে এই সম্পৰ্কে চৰকাৰ যদি সচেতন হৈ পদক্ষেপ ন নেবেদ নাৰীমানক সুৰক্ষা দাব নাবালা সুৰক্ষা দাব আমাৰ ঝিয় বহু মানুহ সুৰক্ষা দাবী যদি পদক্ষেপ ন নেবেদ বিজু জন গৃহ ভিতৰত গৃহ বাহ বিৰুদ্ধে দূৰ্বাৰ আন্দোলন গঢ়ি তোলিব